ଯାତ୍ରା ଜଗତରେ ଅପୂରଣୀୟ କ୍ଷତି ହସଉଥିବା ଲୋକ ଆଜି ଚାଲିଗଲେ ଦୁଃଖ ସାଗରରେ ଭସାଇ ସମସ୍ତଙ୍କୁ ଯିଏ ଥିଲେ ଯିଏ ମଞ୍ଚ ଉପରକୁ ଆସିଲେ ଦର୍ଶକଙ୍କ ତାଳିରେ ଫାଟି ପଡ଼ୁଥିଲା ମଞ୍ଚ ସିଏ ଥିଲେ ମହେନ୍ଦ୍ର ଦାସ ଓରଫ ବିକୁ ସେଠ ଆଜି ଆମେ ପହଞ୍ଚିଛୁ ତାଙ୍କ ଘରେ ତାଙ୍କ ବାସଭବନରେ କେମିତି ରହିଛନ୍ତି ତାଙ୍କ ପରିବାର ଆସନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା ଯିଏ ରହିଛନ୍ତି ଆମ ସାଙ୍ଗରେ ତାଙ୍କ ପତ୍ନୀ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେଉଁଭଳି ଭାବରେ ଅଛନ୍ତି ସେ ଆଉ କେମିତି ଚଳୁଛି ପରିବାର ଆଉ କ'ଣ ରଖିବେ ସରକାରଙ୍କ ପାଖରେ ଦାବି ଆଜ୍ଞା କ'ଣ କହିବେ ଆପଣ ଯେଉଁ ବର୍ତ୍ତମାନ ଗୋଟେ ଏତେ ବଡ଼ ଦୁଃଖର ସମୟ ଆସିଲା ଏତେ ବଡ଼ ଦୁଃଖ ଆପଣଙ୍କ ଜୀବନରେ ଆସିଲା ଯାହା କେବେ ଆପଣ ଭାବିପାରିନଥିଲେ ଆଜି ସେ ପରିସ୍ଥିତିର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିଲା କ'ଣ କହିବେ ଆଜ୍ଞା ଆପଣ କେମିତି ଚଳୁଛନ୍ତି ଆଉ କ'ଣ ଆପଣଙ୍କର ରହିଛି ସରକାରଙ୍କ ପାଖରେ ନିବେଦନ ଦୁଃଖ ତ ଆଜ୍ଞା ତ ଦେଇ ଦେଇକିରି ଗଲି ଆଉ କ'ଣ ସେ ଦୁଃଖ ମୋର ଆଉ ଫେରିବ ନା ଆଉ କ'ଣ ସେଥିପାଇଁ ନୁହଁ ଚଳୁଛି ଆଜିକି କରୋନା ଇଏ କବଳରେ ପଡ଼ିକି 8 ମାସ ହେଲା ସବୁ ଜୀବନ ଜୀବିକା ସବୁ ଠପ୍ ହେଇଯାଇଥିଲା କିଛି ବି ଆମର ଯାତ୍ରା ବନ୍ଦ ହେଇଯାଇଥିଲା ରୋଜଗାର ବି ଆମର ନଥିଲା କିଛି ବି ଆଣିକି ବି ଆସିପାରିନଥିଲେ ଜଷ୍ଟ ଆଡ଼ଭାନ୍ସ ଆଉ ପଇସା ଆଣିଲା ବେଳକୁ କରୋନା କଟକଣା ହେଇଗଲା ଘରେ ରହିଲେ ତା ସାଙ୍ଗକୁ ଦେହଟି ଖରାପ ହେଲା ଦେହଟି ଖରାପ ହେଲା ପରେ ମୋ ପାଖରେ ଯାହା ବି ଥିଲା ଅର୍ଥ ସମ୍ବଳ ମୋ ପାଖରେ ଯାହା ଥିଲା ମୁଁ ସାରିକି ବି ଟ୍ରିଟମେଣ୍ଟ କଲି ତା ଦେହ ଯେତେବେଳେ କ୍ରିଟିକାଲ ଷ୍ଟେଜ୍ ଆଡ଼କୁ ଆସ୍ତେ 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 ଗଲା ମଝିରେ ବି ତାପରେ ସେ ବି ଯେତେବେଳେ ଟିକେ ସୁସ୍ଥ ଅନୁଭବ କଲେ ଯାଇଥିଲେ ବି ବାଲେଶ୍ୱର ଯାଇଥିଲେ ନାଚ କରିଛନ୍ତି ଦୁଇଟା ବି ଆହୁରି ବହି ଶିଖିକି ନାଟକ କରିଛନ୍ତି ତୃତୀୟଟା ବେଳକୁ ସେ ନିଜେ ଜାଣିକିରି କ'ଣ ଫିଲ୍ କଲେ ପଳେଇ ଆସିଲେ ପଳେଇ ଆସିବା ପରେ ଆସିକି ଜ୍ୱରରେ ପଡ଼ିଲେ ଜ୍ୱରରେ ପଡ଼ି ପଡ଼ି ଦେହ ଭଲ କରିକି ଥୋଇଲି କିନ୍ତୁ ତାପରେ ତାଙ୍କର ଆସ୍ଥମାଟା ବଢ଼ିଗଲା ଆସ୍ଥମାଟା ବଢ଼ିଗଲା ସେ ବଢ଼ିଗଲା ପରେ ଏତେ ସିରିୟସ୍ ବଢ଼ିଗଲା ଯାହାକି ଆ ସବୁ ହାର୍ଟ ଫାର୍ଟ ସବୁ ଜାମ୍ କରିଥିଲା ଆମେ କେଉଁଠିକି ନେଇପାରିଲୁନି ବାଟକୁ ଯିବା ବାଟରେ ହିଁ ସେ ନର୍ସିଂହୋମ୍ରେ ପହଞ୍ଚିକି ପ୍ରାଣତ୍ୟାଗ କଲେ ଆଉ ଚଳିବ ଆଜ୍ଞା ଆଉ କେମିତି କ'ଣ ଆମେ ତ ଦେଖୁଛନ୍ତି ଆଉ ଆମର ପରିବାର ଆମର ତ ସମସ୍ତ ସବୁ ଦେଖୁଛନ୍ତି ଆମେ ସେଇଭଳି ଦୁଃଖ କଷ୍ଟ ହିସାବରେ ଆମେ ଚଳୁଛୁ ହଁ ଯେହେତୁ ତ ଯଦି ଆମେ ଥାଆନ୍ତୁ ଯଦି ରୋଜଗାର ସମୟରେ ପାଟି ଭିତରେ ଆମେ ଥାଆନ୍ତୁ ତେବେ ଆମ ହାତରେ ପଇସାଟା ଥାଆନ୍ତା ଯେହେତୁ ଆମ ପାଖରେ ଆମେ ତୋର ବନ୍ଦ ସବୁ ହେଇଯାଇଛି ତେଣୁ ପଇସାଟା ସ୍ୱାଭାବିକ ଆମକୁ ପ୍ରୋବ୍ଲେମରେ ପକାଇଛି ସେଇ ସତ୍ତ୍ୱେ ବି ଆଜିକି ହେଇଗଲାଣି 8 ଦିନ ହେଲା ମରିଗଲେ ଆଜିକି ହେବାର 8 ଦିନ ହେଲା ଚାଲିଛି ସେ ଉପରେ ତାଙ୍କର ଆତ୍ମା ଥାଇକି ସେ ବି ସବୁ ଦେଖୁଛନ୍ତି ସବୁ କରୁଛନ୍ତି ତାଙ୍କର ଆଉ ସମସ୍ତେ ଅଛନ୍ତି କରି ନେଇଯାଉଛନ୍ତି କିନ୍ତୁ ଛାଡ଼ି ତ ଦେଇଯାଇଛନ୍ତି ମୋ ପାଖରେ କେତେ ଗୁଡ଼ିଏ ବି ଜଞ୍ଜାଳ ହଁ ଯେଉଁଠୁ ଯାହା ଆମେ ପୁଣି ଆଣିଛୁ ପୁଣି ତାଙ୍କୁ ପୁଣି ଦେବୁ ଝିଅଟିଏ ଅଛି ପାଠ ପଢ଼ିବ ତାପରେ ମୋର କହିବା କଥା ପାର୍ବତୀ ଗଣନାଟ୍ୟରେ ସେ ଚାକିରି କରିଥିଲେ ପାର୍ବତୀ ଗଣନାଟ୍ୟରେ ହିଁ ତାଙ୍କର ଆସିଗଲେ ଯଦି ବି ଷ୍ଟେଜ୍ ଉପରେ ବି ଥାଆନ୍ତେ ଡେଥ୍ ହେଇଥାନ୍ତା ଘରେ ରହିଲେ ବି ଡେଥ୍ ହେଇଥାଏ ଯେଉଁ ତ ବର୍ଷ ତ ଏଗ୍ରିମେଣ୍ଟ କରିଥିଲେ ବର୍ଷ ତ ପୁରିନି ତାପରେ ତାଙ୍କ ସହିତ ସେ ଯେଉଁ ଏଗ୍ରିମେଣ୍ଟ କରିକି କ'ଣ ଟଙ୍କା ଆଣିଥିଲେ କ'ଣ କରିଥିଲେ ହଁ ସିଏ ତାଙ୍କ ଯେତେବେଳେ ମାଗିଲେ ଯେ ମୁଁ ଯିବି ଟ୍ରିଟମେଣ୍ଟ ହେବା ପାଇଁ କି ମ୍ୟାନେଜର ବାବୁ ଆମର ପ୍ରତାପ ବାବୁ ଆମର କହିଲେ ତୁମର କିଛି ପଇସା ନାହିଁ ସିଏ କହିଲେ କେମିତି ମୋର ଏତେ ପଇସା ଆହୁରି ଅଛି ନାହିଁ କେମିତି ତାଙ୍କର କଥୋପକଥନ ବିଷୟ ଭିତରେ ମୁଁ ଶୁଣିଥିଲି ଆମର ଆହୁରି 2 ଲକ୍ଷରୁ 2.5 ଲକ୍ଷ ଉପରକୁ ଆମର ପାଇବାର ଅଛି ବାସ୍ ଏତିକି କଥା ହିଁ ମୁଁ ଶୁଣିଥିଲି ତ ସେଇଥିପାଇଁ କି ମୁଁ ସରକାରଙ୍କୁ ବି ନିବେଦନ କରିବି ସେ ପଇସାଟା ଯଦି କୌଣସି ଭାବରେ ତାଙ୍କୁ ତାଙ୍କ ଦ୍ୱାରା ମୋ ପାଖକୁ ଯଦି ବି ଦେଇପାରନ୍ତେ ମାଲିକ ମହୋଦୟ ତାହେଲେ ମୋର ବହୁତ ଉପକାର ହୁଅନ୍ତା ହଁ ମୁଁ ଏଇ ଯେଉଁ ସିଚୁଏସନ୍ ଦେଇ ଗତି କରୁଛି ତାଙ୍କର ଆଟଲିଷ୍ଟ ତାଙ୍କୁ ମାନେ କିଛି ମୁଁ ଆଉ ଟିକେ ଭଲକିରି ତାଙ୍କୁ ଆଉ କରିକି ମୁଁ ଇଏ କରିପାରୁ ଉପକୃତ ହେଇପାରନ୍ତି ମୁଁ ଏଇ ଏଇ ଆମର କଥା ଯାହା ସେ କହିଲେ ନିଶ୍ଚିନ୍ତ ଭାବରେ ଗୋଟେ ଏଭଳି ସମୟ ଆସି ତାଙ୍କ ନିକଟରେ ପହଞ୍ଚିଛି ଯେ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାରର ଚିନ୍ତା ମୁଣ୍ଡ ଉପରେ ଏପଟେ କରୋନାକୁ ନେଇକି ବର୍ତ୍ତମାନ ଯାହା ଯାତ୍ରା ଜଗତର ଯାହା ପରିସ୍ଥିତି ରହିଛି ଯାହା କଳାକାରମାନଙ୍କର ଦୁଃଖ ରହିଛି ତାହା ବି କହିଲେ ନ ସରେ ତେବେ ତାଙ୍କର ଅଭିଯୋଗ ରହିଛି ଯେ ଯେଉଁ ଯାତ୍ରା ମାଲିକଙ୍କ ପାଖରେ ଇଏ କାର୍ଯ୍ୟ କରୁଥିଲେ ଯାହାଙ୍କ ପାଖରେ ଦୀର୍ଘ ଦିନ ଧରି ସେ ଅଭିନୟ କରିଆସୁଥିଲେ ଯାତ୍ରା ମଞ୍ଚରେ ସେ ଠିଆ ହେଉଥିଲେ ତାଙ୍କ ପାଖରେ ରହିଯାଇଛି ତାଙ୍କର ବକାୟ ପଇସା ଯାହାକୁ ନେଇକି ଦାବି ରଖିଛନ୍ତି ତାଙ୍କ ପତ୍ନୀ ଆମ ପାଖରେ ତେବେ ଏହି ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ସରକାର କେତେ ସଫଳ ହେଉଛନ୍ତି ଆଉ ତାଙ୍କୁ ସହଯୋଗ କରିବାରେ ସରକାରଙ୍କର କେତେ ଦାୟିତ୍ୱ ରହୁଛି ପୁରୀ ଜିଲ୍ଲା ଚନ୍ଦନପୁରରୁ ଅମର ଶତପଥୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍